ॐ श्रीमद्भगवद्गीता अथ प्रथमम् अध्यायः धृतराष्ट्र उवाच धर्मक्षेत्रे कुरुक्षेत्रे समवेतायुजुष्टुव मामका पाण्डवाश्चैव किम कुर्वन्तः सञ्जय। ଏହି ଶ୍ଲୋକରେ ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରିବା ଇଚ୍ଛାରେ ଏକତ୍ରିତ ହୋଇଥିବା ମୋର ଓ ପଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ସଞ୍ଜୟ ଉବାଚ ଦୃष्ट्वा तु पाण्डवानेकं व्यूढं दुर्योधनं तदा आचार्यमुपसंगम्य राजा वचनमब्रवीत्। ଏହି ଶ୍ଲୋକରେ ସଞ୍ଜୟ କହିଲେ, ଯୁଦ୍ଧ ଆରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନଙ୍କ ବ୍ୟୂହର ରଚନାଯୁକ୍ତ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ, ପଶ୍ୟେତାଂ ପାଣ୍ଡୁପୁତ୍ରାଣାଂ ମାଚାର୍ଯ୍ୟଂ ମହତେ ଚ ମୁଂ ବ୍ୟୁଢଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏହି ଶ୍ଲୋକରେ, ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଦୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହ ଆକାରରେ ସଜ୍ଜିତ ପଣ୍ଡୁପୁତ୍ରମାନଙ୍କର ଏହି ବିରାଟ ସେନାକୁ ଦେଖନ୍ତୁ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ धृष्टकेतुश्चकीतान काशीराजश्च वीर्यवान् पुरजित् कुन्तिभोजश्च शैव्यश्च नरपुङ्गवः युद्धामन्युश्च विक्रान्त उतमौजाश्च वीर्यवान् सौभद्रो द्रौपदेयाश्च सर्व एव महारथाः। ଏହି ଶ୍ଲୋକରେ ଏହି ସେନାରେ ମହାମହା ଧନୁର୍ଧାରୀ ତଥା ଯୁଦ୍ଧରେ ଭୀମ ଓ ଅର୍ଜୁନଙ୍କ ସମାନ ସୁରବୀର ସାତ୍ୟକୀ ବିରାଟ ତଥା ମହାରଥୀ ରାଜଦ୍ରୁପଦ ଦୃଷ୍ଟକେତୁ ଓ ଚକିତାନ ତଥା ବଳବାନ କାଶୀରାଜ ପୁରୋଜିତ କୁନ୍ତି ଭୋଜ ଓ ମନୁଷ୍ୟମାନଙ୍କର ମଧ୍ୟରେ ଶ୍ରେଷ୍ଠ ଶୈବ ଓ ପରାକ୍ରମୀ ଯୁଦ୍ଧାମନ୍ୟୁ ତଥା ବଳବାନ ଉତ୍ତମୌଜ ସୁଭଦ୍ରା ପୁତ୍ର ଭୀମ ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କ ପଞ୍ଚପୁତ୍ର ଅଛନ୍ତି।